ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ channel SDSR most learning. ଆସନ୍ତୁ ଦେଖିବା ଆଜିର ଓଡ଼ିଶାର ଟପ୍ ନ୍ୟୁଜ୍। ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳ ଅଞ୍ଚଳରେ ନିଯୁକ୍ତି ଓ ଶିକ୍ଷା ସୁଯୋଗ ବୃଦ୍ଧି ପାଇଁ ଓଡ଼ିଶା ଉନ୍ନତି ମିଶନ ଆରମ୍ଭ ହେଲା। ପାଣିପାଗ ଅପଡ଼େଟ୍: ଆଗାମୀ 2 ଦିନ ଧରି ଓଡ଼ିଶାର କେତେକ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା। ମେଟ୍ ଡିପାର୍ଟମେଣ୍ଟ ରେଡ୍ ଆଲର୍ଟ ଜାରି କରିଛି। ରେଳ ଖବର: ଭୁବନେଶ୍ୱରରୁ ସମ୍ବଲପୁର ପର୍ଯ୍ୟନ୍ତ ନୂଆ ଏକ୍ସପ୍ରେସ୍ ଟ୍ରେନ୍ ଆରମ୍ଭ ହେଲା। ଯାତ୍ରୀମାନେ ବହୁତ ଖୁସି। ଶିକ୍ଷା ଖବର: ମ୍ୟାଟ୍ରିକ୍ ଓ ପ୍ଲସ୍ ଟୁ ପରୀକ୍ଷାର ତାରିଖ ଘୋଷିତ। ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତି ଶେଷ କରିବାକୁ ଅନୁରୋଧ। ଖେଳ ଖବର: ଓଡ଼ିଶା ହକି ଟିମ୍ ଆସନ୍ତା ରାଷ୍ଟ୍ରୀୟ ଚାମ୍ପିଅନ୍ସ ପାଇଁ ଅଭ୍ୟାସ ଶିବିର ଆରମ୍ଭ କରିଛି। ଶେଷ ଖବର: ପୁରୀରେ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଅଧିକ। ଶାନ୍ତି ଓ ଶୃଙ୍ଖଳା ରଖିବା ପାଇଁ ପୋଲିସ ବ୍ୟବସ୍ଥା ଜୋରଦାର। ଧନ୍ୟବାଦ। ଏହିପରି ଓଡ଼ିଶାର ନୂତନ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ମା ସୁରେଶ୍ୱରୀ, ଜୟ ଜଗନ୍ନାଥ।